ଶୁଣିଲି ଏବେ କୁଆଡ଼େ ତୁମ ବାଲକୋନିରେ ତୁମେ ଗୋଲାପୀ କାଗଜ ଫୁଲର ସୁନ୍ଦରତାକୁ ଖୋଜୁଛ। ବହି ଖଣ୍ଡେ ହାତରେ ଧରି ଝରକା ଫାଙ୍କରୁ ସେ ଜାଗାକୁ ନିରେଖି ଚାହୁଁଛ। ସତରେ କ'ଣ ମୋ ମନେ ପଡ଼ୁଛି ନା ସେ ପୁରୁଷ ପଣିଆର ଅହଙ୍କାରରେ ତୁମେ ଏବେ ବି ଅଛ? ବିଭୂତି ପଟ୍ଟନାୟକର ପ୍ରେମିକା ତୁମକୁ କୁଆଡ଼େ ଭାରି ଭଲ ଲାଗେ। ତେଣୁ ଅନେକ ଥର ତୁମେ ସେ ବହିକୁ ମୋତେ ପଢ଼ି ଶୁଣାଇଥିଲ। ଝରକା ଫାଙ୍କରୁ ମୋତେ କଣେଇ ଚାହିଁ ବାଲକୋନି ବାଟେ ହାତ ବଢ଼େଇ ମୋ ପାଖୁଡ଼ାରୁ ଗୋଟେ ତୋଳି ନେଇ ସେ ବହି ଭିତରେ ଚିହ୍ନ ଦେଇ ରଖୁଥିଲ। ଠିକ୍ କହିଲି ନା? ହେଲେ ମୁଁ ଜାଣିନଥିଲି, ପ୍ରେମିକା ପଢ଼ି ସାରିବା ପରେ ତୁମେ କାଗଜି ଫୁଲକୁ ନୁହେଁ, ବରଂ କୃଷ୍ଣଚୂଡ଼ା ଫୁଲକୁ ପ୍ରେମ କରି ବସିବ ବୋଲି। ମୁଁ ଅଗଣାରେ ଥାଇ ବି ପ୍ରେମିକାର ପୃଷ୍ଠା ଭିତରେ କେବଳ ଚିହ୍ନ ହେଇ ରହିଯିବି ବୋଲି। କହିଲ କ'ଣ ନା ମାଟିରେ ତୁମେ ଚାଲିପାର ନା, ତେଣୁ ପୁରା ଅଗଣାକୁ କଂକ୍ରିଟ କରି ଅଗଣାର ଗୋଟେ କୋଣରେ ମାଟି ଛାଡ଼ିଦେଲ ମୋ ପାଇଁ। ମୋର ଦୁଃଖ ବି ନଥିଲା ସେଥିପାଇଁ। ଭାବିଲି, ଏତିକି ଟିକେ ହେଉ ପଛେ ସେ ହୃଦୟରେ ଜାଗା ତ ଅଛି ଏ ବାସ୍ନାହୀନ ଫୁଲ ପାଇଁ। ହେଲେ ଯେଉଁଦିନ ଝରି ପଡ଼ୁଥିବା କାଗଜି ଫୁଲ ତୁମ ଅଗଣାକୁ ଅପରିଷ୍କାର କରୁଛି ବୋଲି କହିଲ, ଭାରା ବାନ୍ଧି ମୋତେ ସଜାଡ଼ିବା ବଦଳରେ ବିରକ୍ତ ହେଇ ଯେଉଁଦିନ ମୋ ଶାଖାକୁ ତୁମେ ହାତରେ ଛିଣ୍ଡି ଫିଙ୍ଗାଇଲ, ସେଦିନ କଷ୍ଟ ହେଲା। କହିଲ କ'ଣ ନା ମୋ ପାଇଁ ତୁମ ଘର ଅଗଣାରେ ଲୋକଙ୍କର ନଜର ପଡ଼ୁଛି, ଦାଣ୍ଡରେ ଯିବା ଲୋକ ଠିଆ ହେଇ ତୁମ ଘରକୁ ଘଣ୍ଟେ ଚାହୁଁଛନ୍ତି। ହେଇପାରେ ତୁମେ ସୁନ୍ଦର, କିନ୍ତୁ ତୁମ ପାଇଁ ମୋ ଘର ଅଗଣାରେ ଜୀବଜନ୍ତୁଙ୍କର ଗହଳି ଲାଗୁଛି। ଏମିତିରେ ତୁମର ବାସ୍ନା ନାହିଁ, ତାହେଲେ ତୁମକୁ ମୁଁ ମୋ ଘର ଅଗଣାରେ ସାଇଥିବି କ'ଣ ପାଇଁ? ଏମିତି ଅନେକ କହି ଚାଲିଗଲ। ଜାଣିଛ, ସେଦିନ ତୁମ କଥାରେ ମୋ ସ୍ୱାଭିମାନ ଏବଂ ମୋ ଭଲ ପାଇବା ଉପରେ ଆଙ୍ଗୁଳି ଉଠିଲା। ମୋତେ କଷ୍ଟ ହେଲା, ଯନ୍ତ୍ରଣା ବି ହେଲା। ମୁଁ ତ କହିନଥିଲି ମୋତେ ନେଇ ତୁମ ମନ ଅଗଣାରେ ତୁମେ ସାଇତି ରଖ ବୋଲି। ମୁଁ ତ କହିନଥିଲି ମୋତେ ନେଇ ତୁମେ ତୁମ ମନ ଅଗଣାରେ ସାଇତି ରଖ ବୋଲି। ମୁଁ ତ କହିନଥିଲି ମୋତେ ନିଜର କର ବୋଲି। ତାହେଲେ କାହିଁକି ଆଶା ଦେଖେଇ ମୋ ବିଶ୍ୱାସ ଆଉ ଭରସାକୁ ତୁମେ ଛଳନାର କଟୁଣିରେ ହାଣିଲ? ଯେଉଁ ସ୍ୱପ୍ନକୁ ମୁଁ ତୁମ ସାଥେ ଦେଖିଥିଲି, କାହିଁକି ସେ ସ୍ୱପ୍ନର ଆୟୁଷକୁ ତୁମ ଉପାଡ଼ି ଫିଙ୍ଗିଲ? ଅଗଣାର ସେ କୋଣ ଯେଉଁଠି ମୁଁ ଥିଲି, କାହିଁକି ମୋର ସେ ଜାଗାକୁ ତୁମେ କଂକ୍ରିଟ କଲ, କୁହ? ଏବେ କହୁଛ କ'ଣ ନା ଗୋଲାପୀ କାଗଜ ଫୁଲରେ ପୁଣି ତୁମେ ତୁମ ଅଗଣାକୁ ସଜାଇବାକୁ ଚାହୁଁଛ। ବାଲକୋନିର ଝରକା ଆର ପାଖେ ପୁଣି ତୁମେ ତାକୁ ଦେଖିବାକୁ ଚାହୁଁଛ। ଆଚ୍ଛା କୁହ ତ, ମୁଁ ନାହିଁ ବୋଲି ତୁମେ କ'ଣ ବହି ପଢ଼ିବା ଛାଡ଼ି ଦେଇଛ? କାଗଜ ଫୁଲ ଭିତରେ କୃଷ୍ଣଚୂଡ଼ାର ଫୁଲର ସୁନ୍ଦରତାକୁ କ'ଣ ଭୁଲି ଯାଇଛ? ସେ ହୃଦୟଟା ତୁମର ଯେଉଁ କଂକ୍ରିଟ ହେଇସାରିଥିଲା, ତାକୁ ତୁମେ ପୁଣି କ'ଣ ଏବେ ମାଟି କରିସାରିଛ? ତାହେଲେ କାହିଁକି ଏବେ ପୁଣି ତୁମେ ତୁମ ଅଗଣାରେ ଗୋଲାପୀ କାଗଜ ଫୁଲକୁ ଖୋଜୁଛ? କେମିତି ଲାଗୁଛି ବବି? ମସ୍ତ ହେଇଛି। ମସ୍ତ ହେଇଛି। ଜ୍ୟୋତି? ବହୁତ ବଢିଆ। ବହୁତ ବଢିଆ। ମା, କେନ୍ତା ଲାଗଲା ଗୋ? ପୁରା ବହୁତ ବଢିଆ ଲାଗଲା। ଆଜି ମଲ୍ ଲାଗି ବୋଲି କରି ମୋର ସାଙ୍ଗ ସ୍ନିଗ୍ଧା ତ୍ରିପାଠୀର କବିତା ଶୁଣି ପାରିଲ। ପୁଣି କାର ଭିତରେ ବସି। ପୁଣି କାର ଭିତରେ ବସିକରି। ବରା ଆଳୁଚପ ଧରିକି। ବରା ଆଳୁଚପ ଧରିକି।